Welcome you all to the online class. Today we will discuss about the leftover stanzas of The Solitary Reaper written by William Wordsworth. ତାହେଲେ ପିଲାମାନେ ଆମେ ପୂର୍ବରୁ ପଢ଼ିଥିଲେ ତା'ର ଦୁଇଟା ଷ୍ଟାଞ୍ଜା ଯେଉଁଥିରେ କି ଆମେ ଜାଣିଥିଲେ କି ୱିଲିୟମ୍ ୱର୍ଡସୱର୍ଥ ଜଣେ ନେଚର ଲଭର ପୋଏଟ୍ ଆଉ ସେ ଏଇଠି ମଧ୍ୟ ଏମିତି ଗୋଟେ ହାଇଲ୍ୟାଣ୍ଡକୁ ଏରିଆକୁ ଯାଇଛନ୍ତି ଯେଉଁଠି ତାଙ୍କର ହଠାତ୍ ନଜର ଆସିଛି ଗୋଟେ ଝିଅ ଯିଏକି ତା'ର ଫିଲ୍ଡ ତା'ର କର୍ନ ଫିଲ୍ଡରେ ତା'ର କର୍ନକୁ ସବୁ କାଟୁଛି ଆଉ ତାକୁ ସବୁ ଅମଳ କରୁଛି ସେହି ସମୟରେ ସେ କ'ଣ କରୁଛି ନା ଗୋଟେ ବହୁତ ସୁନ୍ଦର ଗୀତ ଗାଉଛି ଯେଉଁ ଗୀତ କି ୱିଲିୟମ୍ ୱର୍ଡସୱର୍ଥଙ୍କୁ ତାଆଡ଼େ ଆଟ୍ରାକ୍ଟ କରୁଛି ସେ ଛିଡ଼ା ହେଇକି ଶୁଣୁଛନ୍ତି ଆଉ ସବୁ ପାସେସ୍ ବାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି କି ତା'ର ସେଇ ମେଲୋଡ଼ିୟସ୍ ଭଏସ୍ର ଗୀତଟିକୁ ଶୁଣିବା ପାଇଁ ଓକେ ଏବେ ଆମେ ନେକ୍ସଟ ଷ୍ଟାଞ୍ଜା ସବୁ ପଢ଼ିବା ଦେଖ ଏବେ ଆମେ ନେକ୍ସଟ ତିନିଟା ଷ୍ଟାଞ୍ଜା ପଢ଼ିବା ଷ୍ଟାଞ୍ଜା 3, 4, and 5 ତୁମେ ତୁମର ବୁକ୍ ଓପେନ୍ କର ଆଉ ମୁଁ ରିଡିଂ କରୁଛି ତାକୁ ତୁମେ ଦେଖ ନୋ ନାଇଟେଙ୍ଗଲ୍ ଡିଡ୍ ଏଭର୍ ଚର୍ନ ମୋର୍ ୱେଲକମ୍ ନୋଟ୍ସ ଟୁ ୱେରି ବ୍ୟାଣ୍ଡସ୍ ଅଫ୍ ଟ୍ରାଭେଲର୍ସ ଇନ୍ ସମ୍ ସ୍ୟାଡି ହଣ୍ଟ ଏମଙ୍ଗ ଏରବିଆନ୍ ସାଣ୍ଡସ୍ ଏ ଭଏସ୍ ସୋ ଥ୍ରିଲିଂ ନେଭର୍ ୱାଜ୍ ହର୍ଡ ଇନ୍ ସ୍ପ୍ରିଙ୍ଗ ଟାଇମ୍ ଫ୍ରମ୍ କୁକୁ ବାର୍ଡ ବ୍ରେକିଂ ଦ ସାଇଲେନ୍ସ ଅଫ୍ ଦ ସିଜ୍ ଏମଙ୍ଗ ଦ ଫାଦେଷ୍ଟ ଅଫ୍ ବ୍ରାଇଡ୍ସ ୱିଲ୍ ନୋ ୱାନ୍ ଟେଲ୍ ମି ହ୍ୱାଟ୍ ସି ସିଙ୍ଗସ୍ ପରହାପ୍ସ ଦ ପ୍ଲେଣ୍ଟିଭ୍ ନମ୍ବର୍ସ ଫ୍ଲୋ ଫର୍ ଓଲ୍ଡ ନାହାପି ଫାର୍ ଅଫ୍ ଥିଙ୍ଗସ୍ ଆଣ୍ଡ ବ୍ୟାଟଲ୍ସ ଲଙ୍ଗ୍ ଏଗୋ ସୋ ଇନ୍ ଷ୍ଟାଞ୍ଜା 3 ୱିଲିୟମ୍ ୱର୍ଡସୱର୍ଥ ଆମକୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଆଉ ସେ କମ୍ପେୟାର କରିଛନ୍ତି କାହା ସହିତ ନା ସେ ଝିଅଟିକୁ ଯିଏ ଗୀତ ଗାଉଛି ସେ ଝିଅଟିକୁ ନାଇଟେଙ୍ଗଲ୍ ସହିତ ସମସ୍ତେ ତ ଆମେ ଜାଣିଛେ ନାଇଟେଙ୍ଗଲ୍ କ'ଣ ନା ଯିଏ ସବୁଠାରୁ ସୁନ୍ଦର ଗୋଟିଏ ଏମିତି ମାନେ ପକ୍ଷୀ ବା ଏମିତି ଗୋଟେ ସଙ୍ଗ୍ ବାର୍ଡ ଯିଏକି ୟୁରୋପିଆନ୍ ବାର୍ଡ ଆଉ ଯିଏକି ବହୁତ ସୁନ୍ଦର ବହୁତ ମଧୁର ସ୍ୱରରେ ଗୀତ ଗାଏ ତା ସହିତ ୱିଲିୟମ୍ ୱର୍ଡସୱର୍ଥ କମ୍ପେୟାର କରିଛନ୍ତି କାହାକୁ ନା ସେ ସଲିଟାରୀ ରିପର୍କୁ ଯିଏକି ବହୁତ ମେଲୋଡ଼ିୟସ୍ ଭଏସ୍ରେ ଗୀତ ଗାଉଥିଲା ତ ସିଏ ଏଠି କହିଛନ୍ତି ଯେଉଁ ଟ୍ରାଭେଲର୍ସ ଇ ସ୍ୟାଡି ହନ୍ସ ସ୍ୟାଡି ହନ୍ସ କହିଲେ କ'ଣ ନା ଓଆସିସ୍ ଓଆସିସ୍ କ'ଣ ନା ଓଆସିସ୍ ଆମେ ଜାଣିଛେ ଡେଜର୍ଟ ଡେଜର୍ଟ ଯେଉଁଠିକି ପାଣି ବିଲକୁଲ ମିଳେ ନାହିଁ ଯାହାକୁ ଆମେ ମରୁଭୂମି କହିବା ଆଉ ଏମିତି ଗୋଟେ ଏମିତି ବି ମରୁଭୂମି ଅଛି ଚାରିଆଡ଼େ ଡେଜର୍ଟ କିନ୍ତୁ କିଛି କିଛି ଜାଗାରେ ଆମକୁ କ'ଣ ମିଳେ ନା ଫୁଡ୍ ସେଲ୍ଟର ଆଉ ୱାଟର ତ ତାକୁ ଆମେ ଓଆସିସ୍ ବୋଲି କହିବା ତ ସିଏ କହୁଛନ୍ତି କବି ଏଇଠି କି ନାଇଟେଙ୍ଗଲ୍ର ଗୀତ ଯେମିତି ଗୋଟେ ଥକି ଯାଇଥିବା ଟ୍ରାଭେଲର୍ ବା ଥକି ଯାଇଥିବା ପଥିକ ଯେଉଁ ଟ୍ରାଭେଲର୍ କି ଡେଜର୍ଟ ବା ମରୁଭୂମିରେ ମରୁଭୂମି ଆଡ଼େ ଗ୍ରସ୍ତ କରେ ଆଉ ତାକୁ ଯେତେବେଳେ ନାଇଟେଙ୍ଗଲ୍ର ଭଏସ୍ ମିଳେ ତା'ର ସବୁ ଥକାବଟ ଦୂର ହୋଇଯାଏ ଆଉ ତାକୁ ମଧ୍ୟ ଓଆସିସ୍ ଆରବିଆନ୍ ସାଣ୍ଡସ୍ରେ ଯେତେବେଳେ ସେ ଯାଏ ଆରବିଆନ୍ ସାଣ୍ଡସ୍ କହିଲେ କ'ଣ ନା ଆରବର ମରୁଭୂମି ଭିତରେ ଯେତେବେଳେ ତାକୁ ଗୋଟେ ଓଆସିସ୍ ମିଳିବା ଯାହା ସେହି ସବୁ ଏରିଆରେ ଗଲାବେଳେ ଏ ଝିଅଟାର ଗୀତ ମଧ୍ୟ ପୁରାପୁରି ସେଇଆ ତା'ମାନେ କବି ଏ ଝିଅଟିର ଏତେ ମେଲୋଡ଼ିୟସ୍ ସଙ୍ଗ୍ ଯାହାକୁ କି ନାଇଟେଙ୍ଗଲ୍ ସହିତ ସେ ତୁଳନା କରିଛନ୍ତି ସେ ନାଇଟେଙ୍ଗଲ୍ ଠାରୁ ବି ବେଶୀ ଭଲ ଗୀତ ଗାଏ ତେଣୁକରି ଯାଉଥିବା ସବୁ ପଥିକମାନଙ୍କର ଟାୟର୍ଡନେସ୍କୁ ଦୂର କରେ ତା'ର ସୁମଧୁର ସଙ୍ଗୀତ ବାସ୍ ସିଏ ଏହା କହିବା ପାଇଁ ଚେଷ୍ଟା କରିଛନ୍ତି ତମର ସବୁ ନୋଟ୍ସ ଆଣ୍ଡ ଗ୍ଲୋସରିଜ୍ ଆଉ ଯାହା ବି ଡିଫିକଲ୍ଟି ଅଛି ମୁଁ ସବୁ ଦେଇଦେଇଛି ବହୁତ ଭଲ ଭାବରେ ମ୍ୟାପ୍ ଚାର୍ଟ ମାଧ୍ୟମରେ ମଧ୍ୟ ଦେଇଛି ତୁମେମାନେ ତାକୁ ସବୁ ନୋଟ୍ ଡାଉନ୍ କରିନେବ ମୁଁ ସେଠି ତୁମକୁ ନାଇଟେଙ୍ଗଲ୍ ଦେଇ ଦେଖେଇଛି ଆଉ ଦେଖ ତୁମମାନେ ମାନେ କେମିତି ସ୍ୟାଡି ହଣ୍ଟ କ'ଣ ଆରବିଆନ୍ ସାଣ୍ଡସ୍ କେମିତି ଅଛି ସେ ସବୁ ଦେଖ ତୁମ ସ୍କ୍ରିନ୍ ଉପରେ ଆସୁଛି ନେକ୍ସଟ ଆମେ ପାରାଗ୍ରାଫ ନେକ୍ସଟ ଷ୍ଟାଞ୍ଜାକୁ ଆମେ ଯିବା ଏ ଭଏସ୍ ସୋ ଥ୍ରିଲିଂ ନେଭର୍ ୱାଜ୍ ହର୍ଡ ଇନ୍ ସ୍ପ୍ରିଙ୍ଗ ଟାଇମ୍ ଫ୍ରମ୍ ଦ କୁକୁ ବାର୍ଡ ବ୍ରେକିଂ ଦ ସାଇଲେନ୍ସ ଅଫ୍ ଦ ସିଜ୍ ଏମଙ୍ଗ ଦ ଫରେଷ୍ଟ ଅଫ୍ ବ୍ରାଇଡ୍ସ ସେ କହୁଛି ସେ ଏଠି କହୁଛନ୍ତି କ'ଣ ନା ସେ ପ୍ରଥମ ଷ୍ଟାଞ୍ଜାରେ ଆମେ ଜାଣିଲେ ଥାର୍ଡ଼ ଷ୍ଟାଞ୍ଜାରେ ନାଇଟେଙ୍ଗଲ୍ ସହିତ କମ୍ପେୟାର କଲେ ଆଉ ଏ ଫୋର୍ଥ ଷ୍ଟାଞ୍ଜାରେ ସେ କୁକୁ ବାର୍ଡ ସହିତ ତୁଳନା କଲେ କାହାକୁ ନା ସେ ଝିଅଟିର ଗୀତକୁ ଆଉ ସେ କହୁଛନ୍ତି କ'ଣ ଯେମିତି କୁକୁ ବାର୍ଡ ବା କୋଇଲିର ଶବ୍ଦ ସ୍ପ୍ରିଙ୍ଗ ସିଜିନ୍ରେ ଯେମିତି ଆମ ମନ ପ୍ରାଣ ପୁରାପୁରି ଭରିନିଏ ଆଉ ପୁରା ରୋମାଞ୍ଚକର ଥାଏ
ଏ ଝିଅଟିର ସ୍ୱର ମଧ୍ୟ ଠିକ୍ କୋଇଲିର ସ୍ୱର ଭଳି ରୋମାଞ୍ଚକର। ଆଉ ତାର ଶବ୍ଦଟା କ'ଣ କରୁଛି ନା ଫାର୍ଦେଷ୍ଟ ହବ୍ରାଇଟ୍ସ। ଫାର୍ଦେଷ୍ଟ କହିଲେ ବହୁତ ଅନତି ଦୂରରେ ଥିବା, ହବ୍ରାଇଟ୍ସ କହିଲେ କ'ଣ ନା ସ୍କଟଲାଣ୍ଡର ନର୍ଥ ୱେଷ୍ଟର ଦ୍ୱୀପପୁଞ୍ଜକୁ ଆମେ ହବ୍ରାଇଟ୍ସ ବୋଲି କହିବା। ତ ସେଇ ହବ୍ରାଇଟ୍ସକୁ ହବ୍ରାଇଟ୍ସ କ'ଣ କରୁଛି ନା ବହୁତ ଦୂରରେ ଥିବା ସେଇ ଦ୍ୱୀପପୁଞ୍ଜ ଗୁଡ଼ିକର କ'ଣ କରୁଛି ନା ନିରବତା ଭାଙ୍ଗୁଛି। ଅତି ଦୂରରେ ଥିବା ସେଇ ସମୁଦ୍ରର ନିରବତାକୁ କିଏ ଭାଙ୍ଗୁଛି ନା ଏ ଝିଅଟିର ସଙ୍ଗୀତ। ବୁଝିଲା? ତାମାନେ ଏଇଠି କବି ଦୁଇଟା ସଙ୍ଗ ବାର୍ଡ ସହିତ କମ୍ପେୟାର କରିଛନ୍ତି ଝିଅଟିର ଭଏସ୍କୁ। ଗୋଟେ ହେଲା ନାଇଟେଙ୍ଗେଲ ଆଉ ଗୋଟେ ହେଲା କୁକୁ ବାର୍ଡ। ଏଇ ଦୁଇ ଜଣଙ୍କ ସଙ୍ଗ ବାର୍ଡଙ୍କର ଗୀତଠାରୁ ମଧ୍ୟ କବିଙ୍କୁ ଏ ଝିଅଟିର ଗୀତ ବେଶୀ ରୋମାଞ୍ଚକର ଆଉ ବେଶୀ ସୁମଧୁର ଲାଗୁଛି। ସବୁ ମୁଁ ତୁମର ଡିସପ୍ଲେ ଉପରେ ଶୋ କରୁଛି, ତାକୁ ଧ୍ୟାନରେ ଦେଖ। ବର୍ତ୍ତମାନ ଆମେ ଯିବା ନେକ୍ସଟ ଷ୍ଟାଞ୍ଜାକୁ। ୱିଲ୍ ନୋ ୱାନ୍ ଟେଲ୍ ମି ହ୍ୱାଟ୍ ହି ସିଙ୍ଗସ୍, ପରହାପ୍ସ ଦ ପ୍ଲେଣ୍ଟିଭ୍ ନମ୍ବର୍ ସ୍ଲୋ, ଫର୍ ଓଲ୍ଡ ଅନ୍ହାପି ଫାର୍ ଅଫ୍ ଥିଙ୍ଗସ୍ ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ୍। ଆଉ ଏଇଠି ୱିଲିୟମ୍ ୱର୍ଡସୱର୍ଥ ପ୍ରଥମ ଥର ପାଇଁ ଗୋଟେ କ୍ୱେଶ୍ଚିନ୍ ପଚାରିଛନ୍ତି, କ'ଣ ୱିଲ୍ ନୋ ୱାନ୍ ଟେଲ୍ ମି ହ୍ୱାଟ୍ ହି ସିଙ୍ଗସ୍। ତାମାନେ ଏଇଠି କବି କହୁଛନ୍ତି କି ମୋତେ କିଏ କହିପାରିବ କି ସେ କ'ଣ ଗାଉଛି। ମୁଁ ପ୍ରଥମ ପାର୍ଟରେ ତୁମମାନଙ୍କୁ କହିଥିଲି ଯେ କବି ବିଲକୁଲ ସ୍କଟିଶ ଲାଙ୍ଗୁଏଜ୍ ଜାଣିନାହାନ୍ତି, ତ ସେ ବିଲକୁଲ ଝିଅଟିର ଭଏସ୍ ଜାଣିପାରୁନାହାନ୍ତି ବା ଝିଅଟା କ'ଣ କହୁଛି ଜାଣିପାରୁନାହାନ୍ତି। ସେ କେବଳ ଝିଅଟାର ରିଦମ୍କୁ ଶୁଣିପାରୁଛନ୍ତି, ଝିଅଟାର ସ୍ୱରକୁ କେବଳ ଶୁଣିପାରୁଛନ୍ତି, କିନ୍ତୁ ସେ ଗୀତ ବିଲକୁଲ ବି ବୁଝିପାରୁ ନାହାନ୍ତି। ତ ବାସ୍ ସେ ଗୋଟେ ଡାଉଟ୍ରେ କହୁଛନ୍ତି ବୋଧ ହୁଏ ଏ ଝିଅଟା ଯେଉଁ ଗୀତ ଗାଉଛି ସେଇଟା ବୋଧହୁଏ ଗୋଟେ ଦୁଃଖପୂର୍ଣ୍ଣ ସଙ୍ଗୀତ। ପ୍ରଥମ ଷ୍ଟାଞ୍ଜାରେ କବି ଝିଅଟିର ଗୀତକୁ ଆଖ୍ୟା ଦେଇଥିଲେ ମିଲାନକୁଲି, ଆଉ ଏବେ ସେ ଦେଇଛନ୍ତି କ'ଣ ନା ପ୍ଲେଣ୍ଟିଭ୍ ନମ୍ବର୍ସ, ମାନେ ଗୋଟେ ଦୁଃଖଭରା ସଙ୍ଗୀତ। ତାଙ୍କୁ ଲାଗୁଛି ବୋଧହୁଏ ଏଇ ଦୁଃଖଭରା ସଙ୍ଗୀତ କୌଣସି ପୁରୁଣା ଦୁଃଖର ହେଇଥାଇପାରେ। ଅନ୍ହାପି, କିଛି ଗୋଟେ ପ୍ରୋବ୍ଲେମ୍ ବୋଧେ ଝିଅ ଲାଇଫ୍ରେ ହେଇଛି, ବା ଫାର୍ ଅଫ୍ ଥିଙ୍ଗସ୍, ବା କିଛି ଅତୀତର ଘଟଣାବଳୀ, ନହେଲେ ଏହା ହେଇଥାଇପାରେ। ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ୍ ଏଗୋ, କୌଣସି ପୂର୍ବ ଅତୀତରେ ଘଟିଥିବା କୌଣସି ଯୁଦ୍ଧର ସଙ୍ଗୀତ ଏଇଟା। ତ କବି ବିଲକୁଲ ବୁଝିପାରୁନାହାନ୍ତି ଝିଅଟା କ'ଣ ଗାଉଛି, କିନ୍ତୁ କବିତାର ଲିରିକ୍ସକୁ ଶୁଣିକି ତାଙ୍କର ହୃଦୟ ପୁରା ଭରିଯାଇଛି ମେଲୋଡ଼ିଓ ସଙ୍ଗ, ମାନେ ତାର ସଙ୍ଗ ଶୁଣିକି। ତ ସେ ବୁଝିପାରୁନାହାନ୍ତି ଝିଅଟା କେଉଁ ଟାଇପ୍ର ଗୀତ ଗାଉଛି, ଦୁଃଖଭରା ଗୀତ ଗାଉଛି, ଯଦିଓ ଦୁଃଖଭରା ଗୀତ ଗାଉଛି ତାହେଲେ କେଉଁ ଟାଇପ୍ର ଦୁଃଖ, କୌଣସି ଯୁଦ୍ଧର ଦୁଃଖ ନା ଅତୀତରେ କୌଣସି ଦୁଃଖଦ ଘଟଣା ଘଟିଛି ସେ ଦୁଃଖରେ ଝିଅଟି ଗୀତ ଗାଉଛି। ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ବର୍ତ୍ତମାନ ଆମେ ଆଉ ନେକ୍ସଟ ତିନିଟା ଷ୍ଟାଞ୍ଜା ପଢ଼ିବା। ଅର୍ ଇଜ୍ ଇଟ୍ ସମ୍ ମୋର୍ ହମ୍ବଲି ଫ୍ୟାମିଲିଆର୍ ମ୍ୟାଟର୍ ଅଫ୍ ଟୁଡେ, ସମ୍ ନେଚୁରାଲ୍ ସରୋ ଲସ୍ ଅଫ୍ ପେନ୍ ଦାଟ୍ ହାଜ୍ ବିନ୍ ଆଣ୍ଡ ମେ ବି ଇଗେନ୍। ପୁଣି କବି ଏଇଠି କହୁଛନ୍ତି ବୋଧହୁଏ ଏଇଟା ଗୋଟେ କୋଉ ସାଧାରଣ ସଙ୍ଗୀତ, ବୋଧହୁଏ ଆଜି ତା ସାଙ୍ଗରେ ଝିଅଟା ସାଙ୍ଗରେ ଏମିତି କିଛି ଘଟଣା ବୋଧେ ଘଟିଛି। ସମ୍ ନ୍ୟାଚୁରାଲ୍ ସୋରୋ ଲସ୍ ଅଫ୍ ପେନ୍, ସେ କହୁଛନ୍ତି ଯେମିତିକି ମଣିଷ ଜୀବନରେ ଏମିତି କିଛି ଦୁଃଖ, ଏମିତି କିଛି କଷ୍ଟ, ଏମିତି କିଛି ଯନ୍ତ୍ରଣା ଅଛି ଯେଉଁଟାକି ନ୍ୟାଚୁରାଲ, ମାନେ ଏମିତି ଘଟିଯାଏ, ବୋଧହୁଏ ସେମିତି ପ୍ରାକୃତିକ ବିପର୍ଯ୍ୟୟ କିଛି ଘଟିଛି ଅଥବା ଭବିଷ୍ୟତରେ ଘଟିବ ଯେଉଁଥିପାଇଁ କି ଝିଅଟା ଏ ଗୀତ ଗାଉଛି। ଓକେ, ନେକ୍ସଟ, ହ୍ୱାଟ୍ ଏଭର୍ ଦ ଥିମ୍ ଦ ମେଡେନ୍ ସଙ୍ଗ୍ ଆଜି ଫର୍ ସଙ୍ଗ୍ କୁଡ୍ ହାଭ୍ ନୋ ଏଣ୍ଡିଙ୍ଗ, ଆଇ ସ ହର୍ ସିଙ୍ଗିଙ୍ଗ ଆଟ୍ ହର୍ ୱାକ୍ ଆଣ୍ଡ ଅଦର୍ ଦ ସିକିଲ୍ ବେଣ୍ଡିଙ୍ଗ। ଏଠି ପୁଣି କବି କହୁଛନ୍ତି ଛାଡ଼ିଦିଅ ହ୍ୱାଟ୍ ଏଭର୍ ଦ ଥିମ୍, ସେ ଥିମ୍ଟା ଯାହା ବି ହଉ, ଯେଉଁଥିପାଇଁ ବି ସେ ଝିଅ ଗୀତ ଗାଉ, କିନ୍ତୁ ସେ ଝିଅଟାର ଗୀତ ଯାହାର କି ଶେଷ ନାହିଁ, ସେ ଝିଅଟି ଏତେ ସୁନ୍ଦର ଗୀତ ଗାଉଥିଲା। ତ କବି କହୁଛନ୍ତି ତାର କଥାବସ୍ତୁ ଯାହା ବି ହେଉ ମୁଁ ନ ବୁଝିବି ପାରେ, କିନ୍ତୁ ଝିଅଟିର ସେଇ ସୁମଧୁର ସଙ୍ଗୀତ, ସେ ସୁମଧୁର ଭଏସ୍, ସେ ସୁମଧୁର କଣ୍ଠର ଶେଷ ନଥିଲା। ଆଇ ସ ହର୍ ସିଙ୍ଗିଙ୍ଗ ଆଟ୍ ହର୍ ୱାର୍କ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଝିଅଟି ତାର କାମ କରି କରି ଗୀତଟିକୁ ଗାଉଥିଲା ଆଣ୍ଡ ଅଦର୍ ଦ ସିକଲ୍ ବେଣ୍ଡିଙ୍ଗ,
ଆଉ ସେ ଗୀତ ଗାଇବା ସମୟରେ ମଧ୍ୟ ସିକଲ ସିକଲ କହିଲେ କ'ଣ ନା କୌଣସି ଶସ୍ୟ ବା ଘାସ କାଟିବାର ଇନ୍ଷ୍ଟ୍ରୁମେଣ୍ଟ ବା ବ୍ୟବହାର କରାଯାଉଥିବା ଜିନିଷ ତାକୁ ଆମେ ଓଡ଼ିଆରେ ଦା ବୋଲି ମଧ୍ୟ କହିପାରିବା ଯେଉଁଥିରେ କି ଆମେ କୌଣସି ଶସ୍ୟ ବା ଘାସ କାଟନ୍ତୁ ତାକୁ ଆମେ ସିକଲ ବୋଲି କହନ୍ତି ଭଲସେ ମନେ ରଖ ଆଉ ସ୍କ୍ରିନ୍ ଉପରେ ବି ମୁଁ ତାର ପିକ୍ଚର ଦେଇଛି ତୁମେମାନେ ବି ଦେଖିପାରିବ ତ ସେ କହୁଛନ୍ତି ଏଠି ମେଡେନ୍ ମାନେ ଗୋଟେ ଅବିବାହିତ ଝିଅ ବା ଅନମ୍ୟାରିଡ୍ ଗର୍ଲ ତ ସେ କହୁଛନ୍ତି କି ଝିଅଟି ଯେଉଁଠି କଥାବସ୍ତୁ ଯେମିତି ବି ଗୀତ ଗାଉ ସେ ଗୀତର ଶେଷ ନାହିଁ ଆଉ ସେ କାମ କଲାବେଳେ ତା ଦାରେ ଶସ୍ୟକୁ କାଟି କାଟିକା ଝିଅଟି ସେ ଗୀତ ଗାଉଛି ବର୍ତ୍ତମାନ ଦେଖିବା ଲାଷ୍ଟ ଡାଞ୍ଜା ଆଇ ଲିସିନ୍ ମୋସନଲେସ୍ ଆଣ୍ଡ ଷ୍ଟିଲ୍ ଆଣ୍ଡ ଆଜ୍ ଆଇ ମାଉଣ୍ଟେଡ୍ ଅଫ୍ ଦ ହିଲ୍ ଦ ମ୍ୟୁଜିକ୍ ଇନ୍ ମାଇ ହାର୍ଟ ଆଇ ବୋଲ୍ଡ ଲଙ୍ଗ୍ ଆଫ୍ଟର୍ ଇଟ୍ ୱାଜ୍ ହର୍ଟ ନୋ ମୋର୍ ଆଉ ଏଇ ଗୀତଟି ଶୁଣିଲା ବେଳେ ମୁଁ ପୁରା ମୋସନଲେସ୍ ମୋସନଲେସ୍ କହିଲେ କ'ଣ ମାନେ ପୁରା ନିସ୍ତବ୍ଧ ହୋଇଯାଇଥିଲି ମାନେ ବିଲକୁଲ କୁଆଡ଼େ ହଲିବା ପାଇଁ ମୋର ଇଣ୍ଟରେଷ୍ଟ ହେଉନଥିଲା ପୁରା ମୁଁ ମନମୁଗ୍ଧ ହୋଇଯାଇଥିଲା ଆଣ୍ଡ ଆଜ୍ ଆଇ ମାଉଣ୍ଟେଡ୍ ଅଫ୍ ଦ ହିଲ୍ ଆଉ ଯେହେତୁ ମୁଁ ଯାଇଥିଲି ସେଠାକାର ପଥିକ ଥିଲି ତ ମୋତେ ତ ମୋ ଡେଷ୍ଟିନେସନକୁ ଫେରିବାର ଅଛି ତ ମୁଁ ଯେତେବେଳେ ପର୍ବତ ଆରୋହଣ କରୁଥିଲି ସେତେବେଳେ ମୁଁ ମୋ ସାଙ୍ଗରେ ଗୋଟିଏ ଜିନିଷ ସେ ଜାଗାରୁ ନେଇଯାଇଥିଲି ସେଇଟା ହେଲା କ'ଣ ନା ସେ ଝିଅଟିର ସଙ୍ଗୀତ ଲଙ୍ଗ୍ ଆଫ୍ଟର୍ ଇଟ୍ ୱାଜ୍ ହର୍ଟ ନୋ ମର୍ ସେ ଝିଅଟିର ଗୀତ ବହୁତ ଦୂର ଯାକେ ଆଉ ଶୁଭୁନଥିଲା ସତ କିନ୍ତୁ ମୋ ହୃଦୟରେ ସଦା ସର୍ବଦା ସେ ତାର ଝିଅଟିର ଗୀତ କବିଙ୍କ ହୃଦୟ ଉପରେ ପୁରାପୁରି ପ୍ରଭାବ ପକାଇଥିଲା ତ ଏଇଥିରୁ ଆମେ ଜିଷ୍ଟ ଏଇଆ ଜାଣିଲେ କି ୱିଲିୟମ୍ ୱର୍ଡସୱର୍ଥ ଯିଏକି ସ୍କଟଲ୍ୟାଣ୍ଡ ଏରିଆକୁ ହାଇଲ୍ୟାଣ୍ଡ ଏରିଆକୁ ଯାଇଥିଲେ ଯେଉଁଠିକି ସେ ଏମିତି ଗୋଟେ ଝିଅର ସଙ୍ଗୀତରେ ମନମୁଗ୍ଧ ହୋଇଯାଇଥିଲା ଯେଉଁ ଝିଅର ସଙ୍ଗୀତରେ ସେ କ'ଣ ଗାଉଥିଲା ସେ ଜାଣିନଥିଲେ କିନ୍ତୁ ତା ଝିଅଟିର ସ୍ୱର ତାଙ୍କୁ ପୁରା ମନ୍ତ୍ରମୁଗ୍ଧ କରିଦେଇଥିଲା ଆଉ ସିଏ ସେ ଝିଅଟିର ସଙ୍ଗୀତକୁ ନାଇଟାଙ୍ଗଲ୍ ଆଉ କୁକୋ ବାର୍ଡ଼ ଯେଉଁମାନଙ୍କର ଗୀତକୁ ଆମେ ବହୁତ ପସନ୍ଦ କରନ୍ତି ସେମାନଙ୍କ ଗୀତଠାରୁ ବି ଉଚ୍ଚ ସ୍ଥାନ ଦେଇଥିଲେ ଆଉ ସେ ଏହା ମଧ୍ୟ କହିଥିଲେ ଝିଅଟି ତାର କାମ କରୁ କରୁ ସେ ଗୀତଟି ଗାଉଥିଲା ଓକେ ମୁଁ ଆଶା କରୁଛି ପିଲାମାନେ ତୁମେମାନେ ଏଇ ପୋଏମ୍ଟି ବୁଝିପାରିଥିବ ଯଦି କାହାକୁ କିଛି ବୁଝିବାରେ କେଉଁଠି ବି ପ୍ରୋବ୍ଲେମ୍ ହୋଇଛି ତୁମେମାନେ ମୋତେ କଣ୍ଟାକ୍ଟ କରିପାରିବ ଆଉ ଆର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିବା ପାଇଁ ଚେଷ୍ଟା କର ଯେଉଁଠି କିଛି ବି ଡାଉଟ୍ ହେବ ତୁମେମାନେ ମୋ ହ୍ୱାଟ୍ସଆପ୍ ନମ୍ବର୍ରେ ମୋତେ କଣ୍ଟାକ୍ଟ କରିବ ଥ୍ୟାଙ୍କ ୟୁ କ୍ଲାସ୍